ଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଟିକେ ଶ୍ରୀମନ୍ଦିର ଆମେ ଯିବା ଦିନରେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭକ୍ତ ଗୋବିନ୍ଦ ଚାଲିଥାଏ, ଯେଉଁ ସଂକୀର୍ତ୍ତନ ଚାଲିଥାଏ ତାହା ମଧ୍ୟ ଆରମ୍ଭ ହୋଇଗଲେଣି। ତାହା ମଧ୍ୟ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଣେଇବା। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଯେଉଁ ଗୋଷ୍ଠୀ ରହନ୍ତି ସେମାନେ ମହାପ୍ରଭୁଙ୍କ ପାଇଁ ପତିତ ପାବନଙ୍କର ଆଳତୀ ଶେଷ ହେବା ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ବା ସଂକୀର୍ତ୍ତନ ଆରମ୍ଭ କରିଥାନ୍ତି, ଭଜନ କୀର୍ତ୍ତନ ଆରମ୍ଭ କରିଥାନ୍ତି। ତାର ଦୃଶ୍ୟ ମଧ୍ୟ ଆମେ ପୁରା ଦେଖାଇବାକୁ ଚାହିଁବୁ। ଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଭିନ୍ନ ଏକ ପରମ୍ପରା ସୃଷ୍ଟି ହୋଇଛି। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ କୋଣ ଅନୁକୋଣରୁ ଆସିଥାନ୍ତି। ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ନେବେ, ଟିକେ ମହାପ୍ରଭୁଙ୍କୁ ନିଜର ଦୁଃଖ ବର୍ଣ୍ଣନା କରିବେ, ଯାହା ମାନସିକ ରଖିଛନ୍ତି, ଯାହା ମନସ୍କାମନା ରଖିଛନ୍ତି ତାହା ମହାପ୍ରଭୁଙ୍କ ଦର୍ଶନ କଲେ ହିଁ ପୂରଣ ହେବ, ଏଥିରେ ଦୁଇ ମତ ନାହିଁ। ନିଶ୍ଚିତ ଭାବରେ ଇଏ ପୁରା ଦୃଶ୍ୟ ଟିକେ ଆମେ ଦେଖିବାକୁ ଚାହିଁବୁ ଏବଂ କିଭଳି ଭାବରେ ସଂକୀର୍ତ୍ତନ ତ ଆମ ହୋଇଗଲାଣି, ତା'ର ମଧ୍ୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବାକୁ ମଧ୍ୟ ଚାହିଁବୁ। ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ।